ବିନା ଚିନି କ୍ଷୀରରେ ଚା କାହାକୁ ଭଲ ଲାଗେ କହିଲ? କେହି ବି ପସନ୍ଦ କରିବେନି। କିନ୍ତୁ ଆଜିକାଲି ଯେଉଁ ଭଳିଆ ରୋଗ ବାହାରିଲାଣି, ଡକ୍ଟର କ୍ଷୀର ଚିନି ଖାଇବାକୁ ମନା କରୁଛନ୍ତି, ପ୍ଲସ୍ ଚା ପିଇବାକୁ ବି ମନା କରିଦେଉଛନ୍ତି। ବିନା ପତିରେ ଏବେ ଚା କେମିତି ପିଇବା? କିନ୍ତୁ ରୋଗ ବୈରାଗ୍ୟ ଆଜିକାଲି ଏମିତି ବାହାରିଲାଣି, ସ୍ପେସିଆଲି ଛୁଆ ହେଲା ପରେ ମା ମାନଙ୍କର ଯେଉଁ ଭଳିଆ ଅବସ୍ଥା ହେଉଛି, ଯେତିକି ୱିକ୍ ହେଇଯାଉଛି ବଡି, ନିଜର ଧ୍ୟାନ ରଖିବା ବହୁତ ଜରୁରୀ ହେଇଯାଉଛି। ନିଜର ଧ୍ୟାନ ନ ରଖିଲେ କିଛି ହେଇପାରିବନି। ଶରୀରକୁ କଷ୍ଟ ହେଉଥିବ, ସାଡ଼େ ଛୁଆକୁ କେମିତି ସମ୍ଭାଳିବା ଆମେ? ଅଣ୍ଟା ବିନ୍ଧା ହେଉଥିବ, ଗୋଡ଼ ହାତ ବିନ୍ଧା ହେଉଥିବ, ଛୁଆକୁ କେମିତି ସମ୍ଭାଳିବା ଆମେ? ଛୁଆର କାମ କରିବା ନା ନିଜକୁ ଦେଖିବା? ଯେତେବେଳେ ଶରୀରକୁ ବ୍ୟଥା ହୁଏ ନା, ସେତେବେଳେ ସଂସାରର କେହି ବି ଆମକୁ ଭଲ ଲାଗନ୍ତିନି। ତେଣୁ ନିଜର ଧ୍ୟାନ ରଖିବା ବହୁତ ଜରୁରୀ। ସେଇଟା ମୁଁ ବୁଝିଲି ମୋ ଛୁଆ ହବାର ଗୋଟେ ବର୍ଷ ପରେ। ବହୁତ ଲେଟ୍ କରିଦେଲି ବୁଝିବା। କିନ୍ତୁ ଯେତେବେଳେ ମଣିଷ ଶରୀରକୁ ଅଧିକ କଷ୍ଟ ଆସେ, ମଣିଷ ଉପରକୁ ବହୁତ ପ୍ରେସର ଆସେ, ସେତେବେଳେ ହିଁ ମଣିଷ ବୁଝେ ପ୍ରକୃତରେ କୋଉଟା ଠିକ୍, କୋଉଟା ଭୁଲ। ମୁଁ ବି ଅନୁଭବ କରିଛି। ମୁଁ ଗୋଟେ ଅନୁଭବୀ, ଯେହେତୁ 2 ବର୍ଷର ମୋର ଗୋଟେ ଛୁଆଟେ ହେଲାଣି। ତେଣୁ ମୁଁ ଜାଣିଛି କି ଛୁଆ ହେଲା ପରେ ଶରୀରରେ କେତେ ପ୍ରକାର ଚେଞ୍ଜେସ୍ ଆସେ, କେତେ ପ୍ରକାର କଷ୍ଟ ହୁଏ। ଛୁଆକୁ ସମ୍ଭାଳିବ, ଘରକୁ ସମ୍ଭାଳିବ, ପୁଣି ଛୁଆର ଯେଉଁ ଏକ୍ସଟ୍ରା କାମ ତାକୁ କରିବ, ଏସବୁ ଭିତରେ ନା ନିଜକୁ କେବେ ଭୁଲିଯିବାନି। ତ ନିଜର ସବୁବେଳେ ଧ୍ୟାନ ରଖିବ, ନିଜକୁ ସବୁବେଳେ ଦେଖିବ। ନିଜକୁ ସବୁବେଳେ ଧ୍ୟାନ ରଖିଲେ କ'ଣ ହବ ନା, ଆମେ ଟିକେ ହେଲ୍ଦି ରହିଲେ ଆମେ ସମସ୍ତଙ୍କୁ ହେଲ୍ଦି ରଖିପାରିବା। ମୋତେ କଷ୍ଟ ହେଉଥିବ, ମୁଁ ପେନ୍ରେ ଥିବି, ମୁଁ ଉଠି ବସି ପାରୁନଥିବି, ମୁଁ କେମିତି ମୋ ଘରକୁ ସମ୍ଭାଳିବି? ମୁଁ କେମିତି ମୋ ଛୁଆକୁ ସମ୍ଭାଳିବି? ତ ସବୁବେଳେ ପ୍ରଥମେ ନିଜର ଧ୍ୟାନ ରଖନ୍ତୁ, ନିଜକୁ ଦେଖନ୍ତୁ, ନିଜକୁ ସମ୍ଭାଳନ୍ତୁ, ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ। ଆଉ ଏ ଯେଉଁ ଚା ମୁଁ ଡେଲି ଏବେ ରେଗୁଲାର ବେସିସ୍ରେ ପିଉଛି, ଡେଲିଭରି ପରେ ମୋର ଯେଉଁ ପେନ୍ ହେଉଥିଲା, ଅଣ୍ଟା ଆଣ୍ଠୁ ପେନ୍ ବହୁତ ହୁଏ, ଆଉ ଘର କାମ କରିକି ଛୁଆ କାମ କରି କରି ମୁଁ ପୁରା ଥକି ଯାଏ, ମୋତେ ଏବେ ବହୁତ ରିଲିଫ୍ ମିଳୁଛି। ମୁଁ ଏବେ ବହୁତ ବେଟର ଫିଲ୍ କରୁଛି। ଟ୍ରାଏ କର, ଦେଖିବ ବହୁତ ଭଲ ହେବ। ସବୁବେଳେ ନା ନିଜର ଧ୍ୟାନ ରଖ। କେହି ପଚାରିବେନି, ତମେ ମଲେ ବଞ୍ଚିଲେ ପଚାରିବାକୁ କେହି ନଥିବେ। ନିଜକୁ ଧ୍ୟାନ, ସରି, ନିଜର ଧ୍ୟାନ ରଖ, ନିଜକୁ ଷ୍ଟ୍ରଙ୍ଗ ବନାଅ, ନିଜକୁ ମେଣ୍ଟେନ୍ କରିକି ରଖ। ଶରୀର ଗୋଟେ ଏମିତି, ଯେତିକି ଦିନ ମେଣ୍ଟେନ୍ କରୁଥିବ ସେତିକି ଦିନ ଚାଲିଥିବ। ଯେତେ ଭଲରେ ମେଣ୍ଟେନ୍ କରିବ, ସେତେ ଲଙ୍ଗ ଲାଷ୍ଟିଂ ଚାଲିବ।